ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 5ଟି ଜିନିଷ କଥା କହିବି, ଯେଉଁ ଜିନିଷ ଗୁଡ଼ିକୁ ଆପଣ ନିଜ ଫୋନ୍ରେ ରଖିବା ଉଚିତ ନୁହେଁ। ଯଦି ସେଇ ଜିନିଷ ଗୁଡ଼ିକୁ ଆପଣ ଫୋନ୍ରେ ରଖୁଛନ୍ତି, ତେଣୁ ଭବିଷ୍ୟତରେ କିଛି ବିପଦରେ ପଡ଼ିପାରନ୍ତି। ତେଣୁ କ'ଣ ସେ 5ଟି ଜିନିଷ, ତ ଜାଣିବା ପାଇଁ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ ଆପଣମାନଙ୍କୁ ଯେ ଯଦି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ହେଲେ ଭିଡ଼ିଓର ଠିକ୍ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ତ ସେଇ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାରି ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏହି ଚ୍ୟାନେଲରେ କିଛି ନା କିଛି ଟ୍ରିକ୍ ଭିଡ଼ିଓ, ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଅପଲୋଡ଼ କରିଥାଏ। ତ ସେଇ ଭିଡ଼ିଓକୁ ଆପଣ ଆଗ ଦେଖିପାରିବେ। ତେଣୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର 1, ପର୍ସନାଲ୍ ଫଟୋ। ଆପଣ ନିଜର କିଛି ପର୍ସନାଲ୍ ଫଟୋ ବା ଆପଣଙ୍କର ପାର୍ଟନର କିଛି ପର୍ସନାଲ୍ ଫଟୋ ଆପଣଙ୍କ ସ୍ମାର୍ଟଫୋନ୍ରେ ଷ୍ଟୋର୍ କରି ରଖିବା ଉଚିତ ନୁହେଁ। ଯଦି ଏଇ ଫଟୋ ଗୁଡ଼ିକୁ ଆପଣ ଉଠାଇବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ନିଜର ପର୍ସନାଲ୍ କ୍ୟାମେରାରେ ଉଠାନ୍ତୁ ଏବଂ ଯଦି ଆପଣ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତେଣୁ କଦାପି ବି ଏଇ ଫଟୋ ଗୁଡ଼ିକୁ ଆପଣ ଷ୍ଟୋର୍ କରି ରଖିବା ଉଚିତ ନୁହେଁ। ଆପଣ ଫଟୋ ଡ୍ରାଇଭ୍ରେ ମଧ୍ୟ ଏଇ ଫଟୋ ଗୁଡ଼ିକୁ ଷ୍ଟୋର୍ କରି ରଖିପାରିବେ, କାରଣ ଭବିଷ୍ୟତରେ କିଛି ବିପଦରେ ଆପଣ ପଡ଼ିପାରନ୍ତି। ତ ନମ୍ବର 2, କ୍ରେଡ଼ିଟ୍ କାର୍ଡ଼ର ଫଟୋ। ତ ଆମେ ଆମର ସୁବିଧା ପାଇଁ ଆମେ କ'ଣ କରିଥାଉ ନା, ଆମ ସ୍ମାର୍ଟଫୋନ୍ରେ ଆମ କ୍ରେଡ଼ିଟ୍ କାର୍ଡ଼ର ଫଟୋ ଉଠାଇ ରଖିଦେଇଥାଉ। ତେଣୁ ଦୁଇ ସାଇଡ଼୍ର ଫଟୋ ହେବା କାରଣରୁ ତା'ର ଏକ୍ସପାୟାରି ଡେଟ୍ ବା ତା'ର ନମ୍ବର ବା ଅଲଗା କିଛି ଆମେ ଜାଣିବା ପାଇଁ। କିନ୍ତୁ ଏଠି ଆମେ ସବୁଠୁ ବଡ଼ ଭୁଲ କରିଥାଉ, କାରଣ ଆମର ଫୋନ୍ ଯଦି କେବେ ବି ଚୋରି ହୋଇଯାଏ ବା କିଛି ଖରାପ ଲୋକ ହାତରେ ଆମର କିଛି ଇନଫର୍ମେସନ୍ ପଡ଼ିଯାଏ ବା ଆମର ଫୋନ୍ ପଡ଼ିଯାଏ, ତେଣୁ ସେ ଏହାର ନିଶ୍ଚିତ ଭାବରେ ମିସ୍ୟୁଜ୍ କରିନେବ। ତେଣୁ କଦାପି ବି ଆପଣ ନିଜର କ୍ରେଡ଼ିଟ୍ କାର୍ଡ଼ର ଫଟୋ ନିଜ ସ୍ମାର୍ଟଫୋନ୍ରେ ଷ୍ଟୋର୍ କରି ରଖନ୍ତୁ ନାହିଁ। ତ ନମ୍ବର 3, ଜିଓ ଟ୍ୟାଗିଂ ଫଟୋ। ତ ଆମେ ଯେତେବେଳେ କିଛି ଫଟୋ ଉଠାଇଥାଉ, ତା'ର ଜିଓ ଟ୍ୟାଗିଂ ହୋଇଯାଇଥାଏ। ଜିଓ ଟ୍ୟାଗିଂ ମାନେ ତା'ର କେଉଁଠି ଆମେ ଉଠାଇଲେ, ସେ ଫଟୋଟି କେତେବେଳେ ଉଠାଇଲେ, ଏମିତି ସବୁକିଛି ଡିଟେଲ୍ସ ଆମ ଫୋନ୍ରେ ଷ୍ଟୋର୍ ହୋଇ ରହିଯାଇଥାଏ। ତ ଆମେ ଯେତେବେଳେ ବି ସେଇ ଫୋନ୍ ଗୁଡ଼ିକୁ ଫେସବୁକ୍, ଟ୍ୱିଟର୍, ଏମିତି ସୋସିଆଲ୍ ମିଡ଼ିଆରେ ଆମେ ପୋଷ୍ଟ କରିଥାଉ, ତେଣୁ ନିଶ୍ଚିତ ଭାବରେ ସେଇ ଫଟୋରୁ ଆମର କିଛି ଅଫିସ୍ ବା କିଛି ଆମର କେଉଁଠି ରହୁଛେ, ସବୁକିଛି ଜାଣିବେ। ତେଣୁ ନିଶ୍ଚିତ ଭାବରେ ସେଇ ଫଟୋ ଗୁଡ଼ିକୁ ନିଜ ସ୍ମାର୍ଟଫୋନ୍ରେ ଷ୍ଟୋର୍ କରି ରଖିବା ଉଚିତ ନୁହେଁ। ତେଣୁ ବେଟର୍ ହେବ କି ଯେତେବେଳେ ଆପଣ ନିଜର ସ୍ମାର୍ଟଫୋନ୍ରେ ଫଟୋ ଉଠାଉଛନ୍ତି, ତେଣୁ ଜିଓ ଟ୍ୟାଗିଂକୁ ବନ୍ଦ ରଖିଦିଅନ୍ତୁ। ତ ନମ୍ବର 4 ହେଉଛି ପର୍ସନାଲ୍ ନମ୍ବର। ତ ବେଳେବେଳେ ଆମେ କ'ଣ କରିଥାଉ ନା, ଆମର ସୁବିଧା ପାଇଁ ଆମେ ନିଜର ଆଧାର କାର୍ଡ଼ ନମ୍ବର ବା ପ୍ୟାନ୍ ନମ୍ବର ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆମେ ଆମ ଫୋନ୍ରେ ସେଭ୍ କରି ରଖିଦେଇଥାଉ। କିନ୍ତୁ ଏସବୁ କରିବା ମାନେ ବହୁତ ବଡ଼ ଭୁଲ, କାରଣ ଯେତେବେଳେ ଆମ ଫୋନ୍ ହଜିଯାଇଥାଏ ବା କିଛି ଖରାପ ଲୋକ ହାତରେ ପଡ଼ିଯାଏ, ତେଣୁ ତା'ର ବି ଯଦି ଟେକ୍ନୋଲୋଜିର କିଛି ବି ଜ୍ଞାନ ରହିଥିବ, ତେଣୁ ସେ ନିଶ୍ଚିତ ଭାବରେ ତା'ର ମିସ୍ୟୁଜ୍ କରିନେବ ଏବଂ ଆମର ବହୁତ ବଡ଼ କ୍ଷତି କରିପାରେ। ତେଣୁ ନିଶ୍ଚିତ ଭାବରେ ଏଇ ସବୁ ଜିନିଷରୁ ଆଭଏଡ଼ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ସେଇ ଫୋନ୍ ଯଦି ସେଗୁଡ଼ିକୁ ଆପଣ ମନେ ରଖିବାର ଅସୁବିଧା ହେଉଛି, ତେଣୁ ଆପଣ ନିଜର ହ୍ୟାଣ୍ଡବ୍ୟାଗ୍ରେ ତାକୁ ଲେଖି ରଖିପାରିବେ, କିନ୍ତୁ ଆପଣ କେବେ ବି ଆପଣ ଫୋନ୍ରେ ସେଭ୍ କରି ରଖନ୍ତୁ ନାହିଁ। ତ ଲାଷ୍ଟ ହେଉଛି ନମ୍ବର 5, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆମର ପାସୱାର୍ଡ଼। ହଁ, ମାନେ ଆମେ ଯେତେବେଳେ ଆମ କିଛି ପାସୱାର୍ଡ଼ ଆମ ଫୋନ୍ରେ ରଖିଥାଉ, ତେଣୁ ସେଗୁଡ଼ିକୁ ମାନେ କାଳେ ନ ଭୁଲିଯିବା, ତେଣୁ ଆମେ ଫୋନ୍ରେ ତାକୁ ସେଭ୍ କରି ରଖିଦେଇଥାଉ। ତେଣୁ ଏସବୁ କରିବା କଦାପି ଉଚିତ ନୁହେଁ, କାରଣ କୌଣସି ବି ହ୍ୟାକର୍ ହାତରେ ଯଦି ଆମ ଫୋନ୍ର କିଛି ଇନଫର୍ମେସନ୍ ପଡ଼ିଯାଉଛି, ତେଣୁ ସେ ନିଶ୍ଚିତ ଭାବରେ ଆମର ବହୁତ କିଛି କ୍ଷତି କରିପାରିବ। ତେଣୁ ନିଶ୍ଚିତ ଭାବରେ ପାସୱାର୍ଡ଼କୁ ମଧ୍ୟ ଆପଣ ନିଜର ଫୋନ୍ରେ ସେଭ୍ କରି ରଖନ୍ତୁ ନାହିଁ। ତ ପାସୱାର୍ଡ଼ ଯଦି ମନେ ରହୁନାହିଁ, ତେଣୁ ଆପଣ ନିଶ୍ଚିତ ଭାବରେ କିଛି କ'ଣ ଆପଣ ନିଜର କିଛି ପର୍ସନାଲ୍ ଡାଏରୀରେ ଆପଣ ତାକୁ ସେଭ୍ କରି ରଖିପାରିବେ, କିନ୍ତୁ ନିଜର ଫୋନ୍ରେ କଦାପି ସେଭ୍ କରି ରଖନ୍ତୁ ନାହିଁ। ତ ଆଶା କରୁଛି ଏଇ 5ଟି ଜିନିଷ ଆପଣ ନିଶ୍ଚିତ ଭାବରେ ମନେ ରଖିବେ ଏବଂ ନିଶ୍ଚିତ ଭାବରେ ଏଇ 5ଟି ଜିନିଷ ନିଶ୍ଚିତ ଭାବରେ କରିବେ। ତ ଯଦି ବି ଭିଡ଼ିଓ ଟିକେ ବି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏମିତି ମଧ୍ୟ ଆପଣଙ୍କୁ ଭିଡ଼ିଓ ମିଳି ଚାଲିବ। ଆପଣ ନିଜର ସ୍ମାର୍ଟଫୋନ୍ରେ କ'ଣ କ'ଣ ରଖିବେ, କ'ଣ କ'ଣ ରଖିବେ ନାହିଁ ବା ସ୍ମାର୍ଟଫୋନ୍ କିପରି ଆପଣ ଭଲ ଭାବରେ ୟୁଜ୍ କରିପାରିବେ, ତ ଆଗକୁ ଏମିତି ଆପଣ ଭିଡ଼ିଓ ପାଇପାରିବେ ଏଇ ଚ୍ୟାନେଲରୁ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।